ଯଶୋଦା ଦେଖିଲେ ଦାଣ୍ଡ ରଥ ଉପରେ ଗୋଟିଏ ପାଦ କୃଷ୍ଣ ରଥକୁ ବଢେଇଛନ୍ତି। ମା ଯଶୋଦା ଦାଣ୍ଡ ଦ୍ୱାରେ
ପହଞ୍ଚିଗଲେ ହେଲା ବାମ ପାଦଟା ଆଜ୍ଞା ଏରୁଣ୍ଡି ସେପଟେ, ଦକ୍ଷିଣ ପାଦ ଏରୁଣ୍ଡି ଏପଟେ, ଗାଡି ଏମିତି ଆଉ ଯିଏ ପଡ଼ିଛନ୍ତି ଯଶୋଦା, ଭଗବାନ କୃଷ୍ଣଙ୍କୁ ଜାଣିଛନ୍ତି ସେପରି ପକ୍ଷରେ ଗୋଟେ ତୀର୍ଥ ବୃକ୍ଷ ଆମ୍ବ ଗଛଟା ଅଛି, ଆମ୍ବ ଗଛରେ କୋଇଲିଟା ବସିଛି, ଯଶୋଦାଙ୍କ ଲକ୍ଷ୍ୟ ପଡ଼ିଗଲା, କହିଲା ହେ କୋଇଲି ମୋ କୃଷ୍ଣ ଆଜି ଯାଉଛି ତୋରା ମଙ୍ଗଳ ଛାନ୍ଦରେ ଭକ୍ତ ତୃଣ ନାଶ କହିଲେ ଚାରିଦିନ ଆସିନି, ମତେ ଆଉ ଠକିବନି ତ,
গোটিয়ে পদ আপনার বুঝেস্পদ বুঝে কবি সৌরভ কবি বাণী সৌরভ বাস অর্ণচরণ বাড়ি লেখা গোটিয়ে কথা গাইবি ভাগ্যে দেই হরি মাতে Yeah.